ସୁପ୍ରଭାତ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପରର ଉପକାର କରିବା ବା ଅନ୍ୟକୁ ସାହାଯ୍ୟ କରିବା ଗୋଟିଏ ଭଲ ଗୁଣ। ଅନ୍ୟକୁ ଉପକାର କଲେ ବା ସାହାଯ୍ୟ କଲେ ଭଗବାନ ଖୁସି ହୋଇଥାନ୍ତି ଏବଂ ଆମକୁ ଭଲ ଫଳ ଦିଅନ୍ତି। ଆମର ମଧ୍ୟ ଯେତେବେଳେ ଅସୁବିଧା ପଡ଼ିଥାଏ, ସେତେବେଳେ ଆମକୁ ସାହାଯ୍ୟ କରିଥାନ୍ତି। ଏହି ବିଷୟରେ ଆଜି ଆମେ ଗୋଟିଏ ଗପ ପଢ଼ିବା। ଆମେ ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଯେଥାଏ ପର ଉପକାରେ ବିଷୟଟିକୁ ପଢ଼ିବା। ଏହି ବିଷୟର ଲେଖକ ହେଉଛନ୍ତି ଡକ୍ଟର ରମେଶ ପତ୍ରୀ। ସେ 1950 ମସିହା ଅପ୍ରିଲ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ମଧ୍ୟରେ ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡାଘାଟିର ବାଘୁଣୀ, ବନରାଇଜର କଥା ଏସବୁ ପ୍ରଧାନ। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଦେଖ ପିଲାମାନେ, ପ୍ରଥମେ ଆମେ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ। ଭାରତ ଆମର ଜନ୍ମଭୂମି। ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ଥିଲା ତାଙ୍କର ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ଦେଖ, ଆମେ କିଛି ନୂତନ ଶବ୍ଦ ଏଥିରୁ ଶିଖିଲେ, ସେ ବିଷୟରେ ଆଲୋଚନା କରିବା ଏବଂ ତାକୁ ବାକ୍ୟରେ ବାକ୍ୟ ଗଠନ କରିବା। ହେଲା, ଦେଖ, ନୂତନ ଶବ୍ଦ ଗୁଡ଼ିକ ହେଉଛି ଶିଷ୍ୟ, ଅରଣ୍ୟ, ତପସ୍ୟା, କନ୍ଦମୂଳ, ଝରଣା, ତୃଷା, ଆଶୀର୍ବାଦ। ଗୁରୁ ଶିଷ୍ୟଙ୍କୁ ଶିକ୍ଷାଦାନ କରୁଛନ୍ତି। ତାପରେ ହେଉଛି ଆମର ଅରଣ୍ୟ। ଅରଣ୍ୟ କହିଲେ ବଣ। ପୁରାତନ କାଳରେ ଋଷିମାନେ ଅରଣ୍ୟରେ ରହି ତପସ୍ୟା କରୁଥିଲେ। ତାପରେ ଶବ୍ଦ ହେଉଛି ତପସ୍ୟା। ଋଷି ତପସ୍ୟା କରୁଛନ୍ତି। କନ୍ଦମୂଳ। କନ୍ଦମୂଳ ପିଲାମାନେ ତୁମେ ଖାଇଥିବ, ଜାଣିଥିବ, କିମ୍ବା ଯେଉଁ ପିଲାମାନେ ଜାଣିନ, ସେଇଟା ହେଉଛି ଗୋଟିଏ ଫଳ, ମାଟିରେ ଫଳେ। କନ୍ଦମୂଳ ଖାଇବାକୁ ମିଠା ଲାଗେ। ଝରଣା। ଝରଣା ନଦୀ ପରି ଗଭୀର ନୁହେଁ। ତୃଷା। ତୃଷା ହେଉଛି ଶୋଷ। ତୃଷା ନିବାରଣ ପାଇଁ ଆମେ ପାଣି ପିଉ। ଆଶୀର୍ବାଦ। ଆଶୀର୍ବାଦ ହେଉଛି, ଆଶୀର୍ବାଦ ଲଗେଇ ଆମେ ବାକ୍ୟ ଗଠନ କରିବା। ଗୁରୁଜନଙ୍କ ଆଶୀର୍ବାଦ ଆମର କାମ୍ୟ। ଏବେ ପୁଣି ତୁମେ ବିଷୟଟିକୁ ଦେଖ। ଭାରତ ଆମର ଜନ୍ମଭୂମି। ଆମେ ଯେଉଁଠି ଜନ୍ମ ନେଇଛେ, ସେଇଟା ହେଉଛି ଭାରତ। ଭାରତ ହେଉଛି ଆମର ଦେଶ। ଏ ଦେଶ ହେଉଛି ବିରାଟ, ବହୁତ ବଡ଼। ଏଥିରେ ଅନେକ ରାଜ୍ୟ ଅଛି ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ମଧ୍ୟ ଅଛି। ଏଇ ଯେଉଁ ଆମର ରାଜ୍ୟ ଅଛି, ସେ ରାଜ୍ୟ ମଧ୍ୟରୁ ଗୋଟିଏ ରାଜ୍ୟ ହେଉଛି ଗୁଜୁରାଟ। ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ତାଙ୍କ ନାଁ ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ ଏବଂ ସେ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ବା ବଣରେ 12 ବର୍ଷ ଧରି ତପସ୍ୟା କରୁଥିଲେ, କଠୋର ତପସ୍ୟା କରୁଥିଲେ। ତେଣୁ ସେ ଭୋକ ହେଲେ କେବଳ ଫଳ ଗ୍ରହଣ କରୁଥିଲେ ବା କନ୍ଦମୂଳ ଖାଉଥିଲେ ଏବଂ ଶୋଷ ହେଲେ ଝରଣାର ପାଣି ପିଉଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କର ମନ ଖୁସି ହେଇଗଲା ବା ଆନନ୍ଦରେ ପୂରିଗଲା। ତେଣୁ ସେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆଶୀର୍ବାଦ କଲେ। ଦେଖ ପିଲାମାନେ, ଏଇ ଯେଉଁ ଯେତିକି ଆମେ ପଢ଼ିଲେ, ତା ଭିତରୁ ପ୍ରଶ୍ନ ଅଛି। ଦୁଇଟି କାର୍ଯ୍ୟଫର୍ଦ୍ଦ ଦେଇଛି, ତୁମେ କରିବ। କାର୍ଯ୍ୟଫର୍ଦ୍ଦ 1ରେ ଦେଖ, କେତେ ଗୁଡ଼ିଏ ଶବ୍ଦ ମୁଁ ଦେଇଛି। ତା ଭିତରୁ କାହାର କେଉଁ କାହାର ବନାନ ଠିକ୍ ଅଛି, ସେଇ ଶବ୍ଦଟିକୁ ତୁମେ ଲେଖିବ। ତାପରେ କାର୍ଯ୍ୟଫର୍ଦ୍ଦ 2ରେ ଅଛି, କେତେ ଗୁଡ଼ିଏ ଶବ୍ଦ ମୁଁ ଦେଇଛି, ତାର ତୁମେ ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବ। ହଉ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।